ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ଜଟଣୀ ସହର। ଜଟଣୀରେ ଲୋକଙ୍କ ପ୍ରବଳ ଭିଡ଼ ଚାଲିଛି। ପାରମ୍ପରିକ ଲୋକନୃତ୍ୟକୁ ମନୋରଞ୍ଜନ କାର୍ଯ୍ୟକ୍ରମ। ଗଣେଶ ପୂଜା ପାଇଁ ସହରରେ ବ୍ୟାପକ ଆୟୋଜନ। ପ୍ରତ୍ୟେକ ପୂଜା ପେଣ୍ଡାଲରେ ଅଗ୍ରପୂଜାଙ୍କୁ ଦର୍ଶନ କରୁଛନ୍ତି ଆବଳ ବୃଦ୍ଧ ବନିତା। ସୂର୍ଯ୍ୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍ରେ ଝଲସୁଛି ସହର। ନବପଥ ପରି ସଜେଇ ହୋଇଛି ପୁରା ସହର। ଲୋକେ ବୁଲିବା ସହ ବିଭିନ୍ନ ସ୍ଥାନରେ ବେଲୋଡ଼ି ପାରମ୍ପରିକ ଲୋକନୃତ୍ୟକୁ ମନଭରି ଉପଭୋଗ କରିବା ସହ ଶେଷରେ ଯାତ୍ରା ଦେଖିବାର ମଜା ବି ନେଉଛନ୍ତି। ଚାରି ପାଞ୍ଚଟା ଖଣ୍ଡେ ଏବେ ବୁଲିଛୁ, ଗହଳି ଅଛି ଆଉ ବହୁତ ବଢ଼ିଆ ସାଜସଜା ହେଇଛି। ଆଉ ଏଇଥର ଟିକେ ଆଉ ଟିକେ ବେଟର ଲାଗୁଛି। ମିନା ବଜାର ଯାଇଛି ଆଉ ବହୁତ ଏନ୍ଜୟ କରୁଛି ଆଉ ବହୁତ ବଢ଼ିଆ ଲାଗୁଛି ଆଉ ଭଲ ହେଇଛି ଏଥର। ମିନା ବଜାର ଗଣେଶ ଦେଖିଲୁଣି ଆଉ ବହୁତ ସାରା ଜିନିଷ ପଡ଼ିଛି ଦେଖିଲୁ, ଆଜିଠୁ ବୁଲିବା ଆରମ୍ଭ କରୁଛୁ। ବର୍ଷା ଯେହେତୁ ହେଉଥିଲା କାଲିଠୁ ଆଜିଠୁ ବୁଲିବା ଆରମ୍ଭ କରୁଛୁ। ସବୁ ବଢ଼ିଆ ହେଇଛି, ସବୁ ବର୍ଷ ଜଟଣୀରେ ଗଣେଶ ପୂଜା ମାନେ ପ୍ରସିଦ୍ଧ ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବହୁତ ବଢ଼ିଆ ହେଇଛି। ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଣେଶ ପୂଜା ପାଇଁ ଜଟଣୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ଏଟାକୁ ବୁଲିବାକୁ ଆସୁଛନ୍ତି ରାଜ୍ୟର ପ୍ରତ୍ୟେକ ସ୍ଥାନରୁ ଲୋକେ, ଯେଉଁଥିପାଇଁ ପ୍ରତ୍ୟେକ ପୂଜା ପେଣ୍ଡାଲରେ କମିଟି ପକ୍ଷରୁ କରାଯାଇଛି ବ୍ୟାପକ ଆୟୋଜନ। ପ୍ରତିଯୋଗିତାମୂଳକ ଭାବେ ପୂଜା କମିଟି ଆୟୋଜନ କରିଛନ୍ତି, ଖାଲି ଅନୁକୂଳ ପାଗ ରହିଲେ ଜମିବ ଲୋକଙ୍କ ଭିଡ଼। ଗଣେଶ ପୂଜା ଯେହେତୁ ଗଣପର୍ବ ଆମର ଅଞ୍ଚଳର ଏବଂ ଏଇଟା ଓଡ଼ିଶା ପ୍ରସିଦ୍ଧ, ଏହାକୁ ବିଭିନ୍ନ ବଜାର ଯେଉଁ ଅଛି କମିଟି ମାନେ ସେମାନେ ଗୋଟେ ପ୍ରତିଯୋଗିତାମୂଳକ ଭାବରେ ଏହାକୁ ବ୍ୟବସ୍ଥା କରନ୍ତି ଆଉ ଲୋକ ବି ବହୁତ ଆକର୍ଷିତ ହୋଇକି ଆମର ପୂଜା କମିଟିକୁ ସବୁ ଆସନ୍ତି। ଏହି ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି। ଏଇଟା ଗୋଟେ ଚାଲେ 12-13 ଦିନ ଯାଏଁ ଯାତ୍ରା ମେଲୋଡ଼ି ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ସବୁ ଚାଲେ। ଜଟଣୀରେ ଆକର୍ଷଣ ହେଲା ଆମର ଶିବାନୀ ଗଣନାଟ୍ୟ ପଡ଼ୁଛି ଆଉ ବିଭିନ୍ନ ପ୍ରକାର ଯାତ୍ରା ତାଙ୍କର କମ୍ପିଟିସନ୍ ହିସାବରେ ନିଜ ନିଜ ତିଆରି କରିଛନ୍ତି, କେମିତି ଜଟଣୀରେ ଲୋକମାନେ ଯାତ୍ରାକୁ ଦେଖିକି ଏନ୍ଜୟ କରିବେ ମନୋରଞ୍ଜନ କରିବେ। ଆଉ ଜଟଣୀରେ ସେମିତି ସବୁ ପୂଜା ମଣ୍ଡପମାନେ ନିଜକୁ ପ୍ରସ୍ତୁତ କରି ଚାଲିଛନ୍ତି ଯେ କେମିତି ଆକର୍ଷଣୀୟ ତୋରଣ କରିବେ, ବିଭିନ୍ନ ପ୍ରକାର ଲାଇଟ୍ ସଜେଇବେ, ଲୋକମାନଙ୍କୁ ଯେତେ ପ୍ରକାର ମନୋରଞ୍ଜନ ଦେଇପାରିବେ। ତା ଭିତରେ ମିନା ବଜାର ମଧ୍ୟ ଆମର ପଡ଼ିଛି ଆଉ ଏଇଭଳିଆ ଲୋକମାନେ ବହୁତ ଭରପୁର ଆସିକି ଏନ୍ଜୟ କରୁଛନ୍ତି। ଆମେ ତ ଏଥର ବହୁତ ଭଲ ଭାବେ କରିଛୁ, ଲାଇଟ୍ ଫାଇଟ୍ ଆମର ବହୁତ ଲାଗିଛି, ତୋରଣ ଆମର 4 ଗେଟ୍ ଲାଗିଛି, ମୂର୍ତ୍ତି ବି ଆମେ ଭଲ ଭାବେ ମୂର୍ତ୍ତି ସଜେଇଛୁ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।